ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଶୀଘ୍ର ଗର୍ଭବତୀ ହେବା ପାଇଁ କେତୋଟି ଟିପ୍ସ ବିଷୟରେ। ଗର୍ଭବତୀ ହେବା ପ୍ରତ୍ୟେକ ମହିଳାଙ୍କ ଜୀବନର ଏକ ସୁଖଦ ଅନୁଭୂତି। କିନ୍ତୁ ଆଜିକାଲି ଗର୍ଭ ନ ରହିବା ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାରମ୍ବାର ଚେଷ୍ଟା କଲେ ମଧ୍ୟ ପ୍ରେଗନେଣ୍ଟ ହୋଇପାରୁନାହାନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ ବତେଇବି, ଯାହା ସାହାଯ୍ୟରେ ଆପଣ ଶୀଘ୍ର ଗର୍ଭବତୀ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟ ବିଷୟରେ। ପ୍ରଥମଟି ହେଲା, ଗର୍ଭ ନିରୋଧକ ବଟିକା ଖାଇବା ବନ୍ଦ କରନ୍ତୁ। ପ୍ରେଗନେନ୍ସି ପାଇଁ ଚେଷ୍ଟା କରିବାର 3 ମାସ ଆଗରୁ ଗର୍ଭ ନିରୋଧକ ବଟିକା ନେବା ବନ୍ଦ କରନ୍ତୁ। ଯଦି ଆପଣ ଲମ୍ବା ସମୟ ଧରି ଗର୍ଭ ନିରୋଧକ ବଟିକା ସେବନ କରିଛନ୍ତି, ତେବେ ଏହା ଗର୍ଭଧାରଣରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରିବାର କିଛି ଦିନ ଆଗରୁ ଗର୍ଭ ନିରୋଧକ ବଟିକାର ସେବନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଆବଶ୍ୟକ। ଦ୍ୱିତୀୟଟି ହେଲା, ସଠିକ୍ ସମୟରେ ସହବାସ କରନ୍ତୁ। ଗର୍ଭଧାରଣ ପାଇଁ ସଠିକ୍ ସମୟରେ ସହବାସ କରିବା ନିତ୍ୟାନ୍ତ ଜରୁରୀ ହୋଇଥାଏ। ପ୍ରତ୍ୟେକ ମାସର ଏମିତି କେତୋଟି ଦିନ ଥାଏ, ଯେଉଁ ଦିନ ସହବାସ କଲେ ପ୍ରେଗନେଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ଏହି ଦିନଗୁଡ଼ିକ ପ୍ରତ୍ୟେକ ମହିଳାଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। ଏହି ଦିନଗୁଡ଼ିକ ମହିଳାଙ୍କର ମାସିକ ଧର୍ମ ଉପରେ ନିର୍ଭର କରିଥାଏ। ପିରିୟଡ଼ ଷ୍ଟାର୍ଟ ହେବା ଦିନରୁ 11 ଦିନ ଛାଡ଼ିଦେଲା ପରେ ଲଗାତାର 5 ଦିନ ଯାଏଁ ସହବାସ କଲେ ପ୍ରେଗନେଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ଯଦି ଏହି ସମୟରେ ପୁରୁଷର ସ୍ପର୍ମ ସ୍ତ୍ରୀର ଅଣ୍ଡା ସହିତ ମିଶିଯାଏ, ତେବେ ଗର୍ଭଧାରଣ ହୋଇଯାଏ। କିନ୍ତୁ ପିରିୟଡ଼୍ସ ହେବାର 20 ଦିନ ପରେ ପ୍ରେଗନେଣ୍ଟ ହେବାର ସମ୍ଭାବନା ବହୁତ କମିଯାଏ। ତେଣୁ ଆପଣ ଏହି ସମୟରେ ଯେତେ ଚେଷ୍ଟା କଲେ ମଧ୍ୟ ଗର୍ଭଧାରଣ ହୋଇପାରିନଥାଏ। ତେଣୁ ଯଦି ଆପଣ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କ ନିଜର ପିରିୟଡ଼୍ସ ଡେଟ୍କୁ ନୋଟ୍ କରନ୍ତୁ। ସେହି ଡେଟ୍ରୁ 11 ଦିନ ଛାଡ଼ି ପ୍ରତ୍ୟେକ ଦିନ ସହବାସ କରନ୍ତୁ। ପୁରୁଷଙ୍କ ସ୍ପର୍ମ ସ୍ତ୍ରୀର ଗର୍ଭାଶୟ ଭିତରକୁ ଗଲା ପରେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ତେଣୁ ଗର୍ଭାଧାନ ସମୟରେ ସୁସ୍ଥ ସ୍ପର୍ମ ମହଜୁଦ ରଖିବା ପାଇଁ ପ୍ରତି 24 ଘଣ୍ଟାରେ ଥରେ ସହବାସ କରିବା ଉଚିତ। ଚତୁର୍ଥଟି ହେଲା, ସହବାସ କରିବା ପରେ 30 ମିନିଟ୍ ପର୍ଯ୍ୟନ୍ତ ମହିଳାଙ୍କୁ ବେଡ୍ରେ ଚିତ୍ ହୋଇ ଶୋଇ ରହିବା ଆବଶ୍ୟକ। କାରଣ ଏମିତି ହେଲେ ପୁରୁଷଙ୍କ ସ୍ପର୍ମ ଗର୍ଭାଶୟ ମଧ୍ୟକୁ ସହଜରେ ପ୍ରବେଶ କରି ଡିମ୍ବକୁ ଫର୍ଟିଲାଇଜ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ହୋଇଥାଏ। ପଞ୍ଚମଟି ହେଲା, ନିଶା ଦ୍ରବ୍ୟର ସେବନରୁ ନିବୃତ୍ତ ରୁହନ୍ତୁ। ଯଦି ଆପଣ କିମ୍ବା ଆପଣଙ୍କ ହଜବେଣ୍ଡ ନିଶା ଦ୍ରବ୍ୟ ଯଥା ସିଗାରେଟ୍, ଆଲକୋହଲ ଇତ୍ୟାଦିର ସେବନ କରୁଛନ୍ତି, ତେବେ ଏଥିରୁ ନିବୃତ୍ତ ରହିବା ଦରକାର। ତେବେ ଯାଇ ଗର୍ଭ ରହିପାରିବ। କାରଣ ନିଶା ଦ୍ରବ୍ୟର ସେବନ ପ୍ରଜନନ କ୍ଷମତାକୁ ହ୍ରାସ କରିଦେଇଥାଏ। ଷଷ୍ଠଟି ହେଲା, ମାନସିକ ଚାପ ଓ ଷ୍ଟ୍ରେସ୍ରୁ ଦୂରେଇ ରୁହନ୍ତୁ। ପ୍ରେଗନେନ୍ସି ପାଇଁ ଚେଷ୍ଟା କରୁଥିବା ସମୟରେ କୌଣସି ପ୍ରକାର ଚିନ୍ତା ଓ ଷ୍ଟ୍ରେସ୍ରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଯଥାସମ୍ଭବ ମନକୁ ଖୁସି ରଖନ୍ତୁ। କାରଣ ମାନସିକ ଚାପ ଦ୍ୱାରା ହରମୋନର ସନ୍ତୁଳନ ଖରାପ ହୋଇଯାଏ। ତେଣୁ ଷ୍ଟ୍ରେସ୍ ଏବଂ ନେଗେଟିଭ୍ ଚିନ୍ତାରୁ ମୁକ୍ତ ରୁହନ୍ତୁ। ଏହା ମଧ୍ୟ ଶୀଘ୍ର ଗର୍ଭବତୀ ହେବାରେ ସହାୟକ ହୋଇଥାଏ। ସପ୍ତମଟି ହେଲା, ଗର୍ଭବତୀ ହେବାକୁ ଚେଷ୍ଟା କରୁଥିବା ମହିଳାମାନେ ପ୍ରତିଦିନ ଅଳ୍ପ ଅଳ୍ପ ବ୍ୟାୟାମ କରିବା ଜରୁରୀ ହୋଇଥାଏ। ଏହା ସହିତ ଉତ୍ତମ ଭୋଜନ ଏବଂ ଫଳ ଖାଇବା ଆବଶ୍ୟକ ହୋଇଥାଏ। କାରଣ ଏଥିରୁ ଶରୀରକୁ ଉପଯୁକ୍ତ ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ। ଏହା ବ୍ୟତୀତ ମହିଳାମାନେ ରକ୍ତ ପରୀକ୍ଷା କରି ଶରୀରରେ ଥିବା ହିମୋଗ୍ଲୋବିନ୍ ଏବଂ ଆଇରନ୍ର ପରିମାଣ ଠିକ୍ ରଖିବା ଆବଶ୍ୟକ ହୋଇଥାଏ। ଅଷ୍ଟମଟି ହେଲା, ଶରୀରର ଓଜନ ଠିକ୍ ରଖନ୍ତୁ। ଉଭୟ ପୁରୁଷ ଏବଂ ମହିଳାଙ୍କ ଓଜନ ମଧ୍ୟ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ୱେଟ୍ ବହୁତ ଅଧିକ ହୋଇଥାଏ କିମ୍ବା କମ୍ ହୋଇଥାଏ, ତେବେ ମଧ୍ୟ ଗର୍ଭ ରହିନଥାଏ। ତେଣୁ ଏହି ସମସ୍ୟା ଥିଲେ ପ୍ରଥମେ ନିଜ ଓଜନକୁ ନିୟନ୍ତ୍ରଣ କରନ୍ତୁ। ହେଲ୍ଦି ଭୋଜନର ସେବନ କରନ୍ତୁ। ତେଲ ଭାଜି, ଅଏଲି ଫୁଡ୍, ଫାଷ୍ଟଫୁଡ୍ରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ନବମଟି ହେଲା, ଶୀଘ୍ର ପ୍ରେଗନେନ୍ସି ପାଇଁ ପୁରୁଷମାନେ ମଧ୍ୟ କିଛି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଯଥା ପ୍ରତିଦିନ ବ୍ୟାୟାମ କରି ନିଜକୁ ସୁସ୍ଥ ରଖିବା, ଉପଯୁକ୍ତ ନିଦ୍ରା ନେବା, ଗରମ ପାଣିରେ ନ ଗାଧୋଇବା, ଗରମ ସ୍ଥାନରେ ଅଧିକ କାର୍ଯ୍ୟ ନ କରିବା। କାରଣ ଏହାଦ୍ୱାରା ପୁରୁଷଙ୍କ ସିମେନ୍ରେ ଥିବା ସ୍ପର୍ମର ସଂଖ୍ୟା କମି ଯାଇଥାଏ। ତେଣୁ ମହିଳାଙ୍କ ଏଗ୍କୁ ଫର୍ଟିଲାଇଜ୍ କରିବାର ସମ୍ଭାବନା କମି ଯାଇଥାଏ। ଏହା ଫଳରେ ଗର୍ଭ ରହିନଥାଏ। ଏହା ଥିଲା ଶୀଘ୍ର ଗର୍ଭବତୀ ହେବାର କେତୋଟି ଉପାୟ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।